ବହୁତ ଆକାଂକ୍ଷା ରଖିଥିଲୁ, ବହୁତ ଆଶା ରଖିଥିଲୁ। ସେଇ ଆଶା ରଖିକିରି ତାକୁ ଭୁବନେଶ୍ୱରରେ ଇଆରେ ଆଜିଠୁ ଦଶ ବର୍ଷ ହେଲାଣି। ଦଶ ବର୍ଷ ପର୍ଯ୍ୟନ୍ତ ସେ ସେଇଠି ପାଠ ପଢ଼ୁଥିଲେ, କ୍ଲାସ୍ ସିକ୍ସରୁ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପାଠ ପଢ଼ିଲା। ତ ଏମିତି ଅଭାବନୀୟ ଘଟଣା ଆଜି ଘଟିଗଲା। ଏଇ ଘଟଣା ଦେଖିକିରି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଭୁବନେଶ୍ୱରରୁ ଜଣେ ଆମର ଶୁଭାକାଂକ୍ଷୀ ସାର୍, ଚକ୍ରଧର ସାର୍, ଯିଏକି ମୋ ଝିଅର ଲୋକାଲ୍ ଗାର୍ଡ଼ିଆନ୍ ପ୍ଲସ୍ ତାର ସବୁ ଦେଖାଶୁଣା କରନ୍ତି ଭଲ ମନ୍ଦ। କ୍ଲାସ୍ ସିକ୍ସରୁ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଦଶ ବର୍ଷ ପର୍ଯ୍ୟନ୍ତ ସେ ଗାଇଡ଼ କରିଛନ୍ତି ତାକୁ। ତାଙ୍କର ତାଙ୍କ ଝିଅ, ତାଙ୍କର ଗୋଟେ ହିଁ ଝିଅ ମାମାନେ, ତାଙ୍କ ଝିଅର ଜନ୍ମଦିନ ପାଇଁ ସେ ମୋ ଝିଅକୁ ଇନଭାଇଟ୍ କଲେ। ସେ ଝିଅ କରିଛନ୍ତି ମୋ ଝିଅକୁ ଯେହେତୁ, ତେଣୁ ଇଏ ସେଇ ଇନଭାଇଟ୍ ରକ୍ଷା କରିକିରି ଚବିଶ ତାରିଖ ଦିନ ଯିବା ପାଇଁ ବାହାରିଲା। ମୁଁ ତାକୁ ନିଜେ ଠାକୁର ମୁଣ୍ଡା ଭାଲିଆଡ଼ାଡ଼ ପଞ୍ଚାୟତର ଭାଲିଆଡ଼ାଡ଼ ଗାଁରୁ ନେଇକିରି ମହଲିଆ ବସ୍ ଷ୍ଟାଣ୍ଡରେ 5:20 ଝାଡ଼େଶ୍ୱର ବସ୍ରେ ବସେଇଦେଲି। ଆଉ ସାର୍ଙ୍କୁ କନଫର୍ମ କରିଦେଲି ଯେ ଝିଅ ଯାଉଛି ଭୁବନେଶ୍ୱର ଗଲା। ଆଉ ସିଏ ଯଥାବିଧି 9:30 ବେଳେ ପହଞ୍ଚେ ବସ୍ଟା ବାଣୀବିହାର, ସେ ତାଙ୍କୁ ରିସିଭ୍ ବି କରିଛନ୍ତି। ସେ ଗଲେ ରହିଲା ସେଠି, 25 ଦିନ ତାଙ୍କର ଜନ୍ମଦିନ ପାଳନ ହେଲା, ପାଳନ କଲେ। 26 ଦିନ ସେଇ ସାରେ 10:45 ଛକଟା ଜୟଦେବ ବିହାରରୁ ଝାଡ଼େଶ୍ୱର ବସ୍ରେ ବସେଇଦେଲେ। ବସେଇଦେଲା ପରେ ମୁଁ ସେତେବେଳେ ଥିଲି ଠାକୁରମୁଣ୍ଡାରେ, ଅନ୍ୟ ଗୋଟେ କାମରେ ଥିଲି, ବ୍ଲକକୁ ଆସିଥିଲି। ଦେଖିଲି ସମୟ ହୋଇଯାଇଛି, ସେଇ ସମୟରେ ମୁଁ ଫୋନ୍ କଲି ତାର 4-5 ପରେ ଯେ ଝିଅ ତୁ ବସିଲୁ ବସ୍ରେ? ସେ କହିଲା ହଁ ବାପା ବସିଲି ଯେ, ପେଟ ମୋର କ'ଣ ଗଣ୍ଡଗୋଳିଆ ହେଲା, କାଟିଲା, ଲାଟ୍ରିନ୍ ଲାଗିଲା, ମୁଁ ଓହ୍ଲେଇ ଯାଇଛି, ଆଉ ଫ୍ରେଶ୍ ହେଇକରି ପରବର୍ତ୍ତୀ ବସ୍ରେ ମୁଁ ଯିବି। ଏଇ କଥା ସିଏ କହିଲା ମୋତେ। ମୁଁ କହିଲି ହଁ ଠିକ୍ ଅଛି, ଫ୍ରେଶ୍ ହେଇକରି ତାହେଲେ ପରବର୍ତ୍ତୀ ବସ୍ରେ ଆସିବୁ। ତାପରେ ମୁଁ ଯେତେବେଳେ ଇନକ୍ୱାରି କଲି ଯେ କେଉଁ ବସ୍ରେ ସିଏ ଆସୁଛି, ଫୋନ୍ କଲ୍ କଲାବେଳକୁ ସୁଇଚ୍ ଅଫ୍, ଫୋନ୍ ଆଉ ଲାଗିଲାନି। ଗଲା ଦିନ ସାରା ସମସ୍ତେ, ଏପଟେ ପୁଅ ବି ଫୋନ୍ କରିଛି, ତା ମାଆ ବି ଫୋନ୍ କରିଛି, ମୁଁ ଫୋନ୍ କରିଛି, ସମସ୍ତେ ଫୋନ୍ କରିଛୁ, ଫୋନ୍ ଆଉ ଲାଗିନି, ସୁଇଚ୍ ଅଫ୍ ଥିଲା। ଦେଖିଲି 3 ଭିତରେ ବସ୍ଟା ପହଞ୍ଚେ ଝାଡ଼େଶ୍ୱର ମହଲିଆ, ତେଣୁ ସେଇ ପିରିୟଡ଼୍ରେ ମୁଁ ଯେତେବେଳେ ଫୋନ୍ କଲି ମୋବାଇଲ୍ ଅନ୍ ଥିଲା। ସେ କହିଲା ବାପା ଝାଡ଼ାବାନ୍ତି ହୋଇକରି ଟିକିଏ ଦୁର୍ବଳ ଲାଗୁଛି, ମୁଁ ମୋ ସାଙ୍ଗ ଝିଅ ସୋନାଲି ଘରେ ଅଛି, ଭଲ ଲାଗିଲେ କଥା ହେବି, ଏବେ କଥା ହୋଇପାରିବିନି। ସନ୍ଦେହ ତ ଗୋଟେ ଜିନିଷ ହିଁ ଆମେ କରୁଛୁ, ଆମ ଏଇ ଗାଁରେ ବୃନ୍ଦେଇପୋଷି ଗାଁରେ ପାଇପ୍ ଲାଇନ୍ କାମ ଚାଲିଥିଲା। ସେଇଠି ଗୋଟେ ପିଲା ଭୁବନେଶ୍ୱରର ସେଇ ଏରିଆର ବାଙ୍କିର ବୋଲି ଲୋକ କହୁଥିଲେ, ରାକେଶ ସ୍ୱାଇଁ, ତାର ନିକ୍ ନେମ୍ ହେଉଛି ନନ୍ଦୁ। ସିଏ ଇଆର ମୋ ଝିଅର ନମ୍ବର, ଜରାଫୁଲର ନମ୍ବର କଲେକ୍ସନ୍ କରିକିରି ଏଇଠୁ ବି ରହିକରି ସିଏ ଭିଡ଼ିଓ କଲ୍ କରିକିରି କଥା ହୁଏ କି କଲ୍ କରେ, ଚାଟିଂ କରେ, ଏମିତି କରୁଥିଲା। ସେ କଥା ମୋ ପୁଅ ପାଖରେ ବି ପହଞ୍ଚିଲା, ଖବର ପହଞ୍ଚିଲା, ପୁଅ ମୋତେ ଆଲର୍ଟ କଲା ଯେ ବାପା ଝିଲିକୁ, ତାର ନିକ୍ ନେମ୍ ହେଲା ଝିଲି, ଝିଲିକୁ ଏଠୁ ନେଇଯାଅ, ସେଠି ରଖ। ମୁଁ ତାପରେ ତା କଥା ମାନିକିରି ନେଇଗଲି, ଏଠୁ ରଖିଲି ଠାକୁରମୁଣ୍ଡା ଭାଲିଆଡ଼ ଗାଁ ମୋ ପାଖରେ ରଖିଲି। ତାପରେ ମୁଁ ଭାବୁଥିଲି ଯେ ଇଏ ବୋଧେ କଥା ଆଉ ହୁଏ ନାହିଁ ନା କ'ଣ ଏମିତି, ପରେ ମଝିରେ ମୁଁ ଦେଖିଲି ସେମିତି ତାର ଚାଟିଂ ବହି ପାଇଁ ମଝିରେ ଗଲା। ଇଏ ଯେତେବେଳେ ଭୁବନେଶ୍ୱର, ବାପା ମୁଁ ବହି ପାଇଁ ଯାଉଛି, ଅନଲାଇନ୍ କ୍ଲାସ୍ ଚାଲିଛି ଆର ତ, ବହି ପାଇଁ ଯାଉଛି, ବହି ପାଇଁ ଗଲା। ସେଇ ପିରିୟଡ଼୍ରେ ବି ଗୋଟେ ଥର ଲେଖା ହେଇଥିଲା, ମୁଁ ଦେଖୁଛି ଯେ 12 ବେଳେ ବସ୍ ପହଞ୍ଚିବ, DTN DT, ମୁଁ ପହଞ୍ଚିବି ବାଣୀବିହାର, ଏମିତି ଲେଖା ହେଇଥିଲା। ତେଣୁ ମୁଁ ଟିକିଏ ସେତେବେଳେ ବିରକ୍ତ ହେଇଥିଲି, ତାକୁ ସେଇ ନମ୍ବରରେ ଆଉ କଲ୍ କରିବୁନି, ସେଇଟା ତ ବିଚାର୍ଯ୍ୟ ବିଷୟ, ମାନେ ଯେମିତି ହେଇଛି ଛୁଆ ଏଇଠୁ ଯାଇଛି, 10 ରହିକରି ପାଠ ପଢ଼ିଛି, ପ୍ରତିଥର ଏକୁଟିଆ ହିଁ ଯିବା ଆସିବା କରିଛି ଭୁବନେଶ୍ୱର। ଆଗରୁ ଛୋଟ ଥିଲାବେଳେ ନେବା ଆଣିବା କରୁଥିଲୁ ଆମେ, ଯେତେବେଳେ ସେ 2 ପିରିୟଡ଼୍ ଆସିଗଲା
ସେତେବେଳେ ଆମେ ଆଉ ନେବା ଆଣିବା କରିନି, ସେ ନିଜେ ଯିବା ଆସିବା କରିକି ପଢ଼ିଛି ପାଠ। ଦାବି ରହିବ ଯେ ପ୍ରକୃତ ଅପରାଧୀ, ଯେଉଁ ନ୍ୟୁଜ୍ରେ ବି ଏବେ ଦେଖାଇଲାଣି, CCTV ଫୁଟେଜ୍ ଯାଇଲାଣି, ପ୍ରକୃତ ଅପରାଧୀ କିଏ ତାକୁ ଧରିକି ତାର ଉପଯୁକ୍ତ ଦଣ୍ଡ ତାକୁ ବିଧାନ କରାଯାଉ।